ଜଳଖିଆ ଦୋକାନରେ ବରା ସିଙ୍ଗଡ଼ା ଆଳୁଚପକୁ ଛାଡ଼ିକି ଏଇ ଭେଜ୍ ଚପ୍ ତ ମୁଁ ସିଓର କି ଆପଣମାନଙ୍କୁ ସିଓର ପସନ୍ଦ ଥିବ। ୟାର ସବୁଠୁ ବେଷ୍ଟ ପାର୍ଟ ଇଏ ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇଥାଏ। କ୍ରିସ୍ପି ଗୋଟେ ଥର ସାଉଣ୍ଡ ଶୁଣନ୍ତୁ। ଭଲ କ୍ରିସ୍ପି ଅଛି ନା? ତ ଡେରି ନ କରି ଚାଲନ୍ତୁ ୟାର ରେସିପି ଦେଖିବା, କାହିଁକି ନା ଆକୁ ବନେଇବା ବହୁତ ସହଜ। ଆକୁ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ୟାକୁ ବନେଇବା ପାଇଁ ଆମକୁ ମେନ୍ ତିନୋଟି ସାମଗ୍ରୀ ଦରକାର, ଯେଉଁଟାକି ଗାଜର, ବିଟ୍ ଆଉ ଆଳୁ। ଆଉ ଆପଣ ଚାହିଁଲେ ଗ୍ରୀନ୍ ମଟର ବି ଆଡ଼୍ କରିପାରନ୍ତି। ବାସ୍ ମୁଁ ଏଠି 2 ଭାଗ ଗାଜରରୁ 1 ଭାଗ ବିଟ୍ ନେଇଛି ଆଉ ଆଳୁ ନେଇଛି ତା'ର ବାଇଣ୍ଡିଙ୍ଗ ପାଇଁ। ତ ଚାଲନ୍ତୁ ଆକୁ ବନେଇବା। ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇକି ସେଥିରେ ମୁଁ ପଞ୍ଚ ଫୁଟଣ ଦେବି, ତାପରେ ସେଥିରେ ଅଦା ଆଉ ଲଙ୍କା ଦେଇକି ତାକୁ 20ରୁ 30 ସେକେଣ୍ଡ ହାଲକା ଟିକେ ଫ୍ରାଏ କରିକି ସେଥିରେ ଆମେ ଆଡ଼୍ କରିବା ଆମର ସବୁ ଭେଜିଟେବଲ୍, ଯେମିତିକି ବିଟ୍ ଆଉ ଗାଜରକୁ ଦେଇକି ସେଥିରେ ଆମେ ହାଲକା ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଭାଜିବା, ଯାହାଫଳରେ ସେ ସିଝି ବି ଯିବ, ତା ଭିତରେ ଯାହା ଏକ୍ସଟ୍ରା ପାଣି ଥିବ ସିଏ ବି ବାହାରିଯିବ। ଯଦି କ୍ୱାଣ୍ଟିଟି ଅଧିକ ଅଛି ତାହେଲେ ତାକୁ ଟିକେ ଟାଇମ୍ ଢାଙ୍କି ବି ଦେବେ, ଯାହାଫଳରେ ସେ ଅଟୋମେଟିକ୍ ସିଝିଯିବ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆକୁ କମ୍ ସେ କମ୍ 4ରୁ 5 ମିନିଟ୍ ଯାକେ ଭାଜି ସାରିଲିଣି। ଆକୁ ମୁଁ ତଳୁ ଘୋରି ଘୋରିକା ବି ଭାଜୁଛି, ଯାହାଫଳରେ ତଳେ ଯଦି କିଛି ଲାଗିଥିବ ତ ସିଏ ବି ଛାଡ଼ିଯିବ। ତା ସହିତ ତାକୁ ମୁଁ ଏମିତି ହାଲକା ହାଲକା ଟିକେ ଚାପି ବି ଦେଉଛି, ଯାହାଫଳରେ ଯଦି କିଛି ବଡ଼ ଖଣ୍ଡ ଥିବ ତ ସିଏ ତା ସହିତ ଆରାମସେ ମିଶିଯିବ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି କିଛିଟା ମସଲା, ଯେମିତିକି ହାଲକା ଟିକେ ଚିନି, ଆମର ଗୋଲମରିଚ ଗୁଣ୍ଡ, କଳା ଲୁଣ ଆଉ ଟିକେ ଧନିଆ ପାଉଡ଼ର। ସବୁତିକ ମସଲା ଆଡ଼୍ କରିସାରିଲା ପରେ ମୁଁ ଆକୁ ପୁଣି 2ରୁ 3 ମିନିଟ୍ ଭାଜି ନେବି। ଆଉ ଆପଣ ଦେଖିପାରୁଥିବେ ଏଇ କ୍ୱାଣ୍ଟିଟିର ଅଲମୋଷ୍ଟ ଅଧା ହେଇସାରିଲେଣି। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଆମର ଆଳୁ। ଆଳୁକୁ ଆଡ଼୍ କଲା ପୂର୍ବରୁ ତାକୁ ହାତରେ ହାଲକା ଟିକେ ଚକଟିକି ଆଡ଼୍ କରିବେ, ଯାହାଫଳରେ ସେ ମିଶି ଯିବା ପାଇଁ ଇଜି ହେବ। ତ ଏଠି ଆଳୁ ପକେଇକି 2ରୁ 3 ମିନିଟ୍ ଭାଜିକି ତାକୁ ଭଲସେ ମିଶି ସାରିଲା ପରେ ଲାଷ୍ଟକୁ ଆମେ ଆଡ଼୍ କରିବା ଏଠି ଧନିଆ ପତ୍ର ଆଉ କିଛିଟା ଚିନାବାଦାମ। ଚିନାବାଦାମ ଧନିଆ ପତ୍ର ଆଡ଼୍ କଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆକୁ ସିଓର ଆଡ଼୍ କରିବେ। ତାପରେ ତାକୁ ଭଲସେ ମିଶି ସାରିଲା ପରେ ମୁଁ ଆକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତ ଇଏ ଥଣ୍ଡା ହେଲା ଭିତରେ ଚାଲନ୍ତୁ ଯିବା ଆମ ନେକ୍ସଟ ପ୍ରୋସେସ୍ରେ। ତ ଆମ ଚପ୍ର ବାହାର କୋଟିଂ ଦେବା ପାଇଁ ମୁଁ ଏଠି ନେଇଛି କର୍ଣ୍ଣଫ୍ଲେକ୍ସ। ଇଏ ବିନା କିଛି ଫ୍ଲେଭର ବାଲା ଅଛି। ଆ ବଦଳରେ ଆପଣ ଚାହିଁଲେ ନେଇପାରନ୍ତି ଚୁଡ଼ାର ପାଉଡ଼ର, ନହେଲେ ବ୍ରେଡ୍ କ୍ରମ୍ସ, ନାହିଁ ତ ସୁଜି, ନାହିଁ ତ ଆପଣଙ୍କ ପାଖରେ ଯଦି ରସ୍କ ଅଛି ଯାହାକୁ ଆପଣ ଚାହା ସହିତ ଖାଆନ୍ତି ତାକୁ ବି ନେଇପାରନ୍ତି। ବସ୍ ଖାଲି ଏମିତି ଟିକେ ତାକୁ ହାଲକା ଗୁଣ୍ଡ କରି ନେବେ। ଇଏ ବାହାରେ ଗୋଟେ ଭଲ କ୍ରିସ୍ପି ଲେୟର ଦେଇଥାଏ। ତାପରେ ମୁଁ ଏଠି 4ରୁ 5 ଚାମଚ ନେଇଛି ମଇଦା କର୍ଣ୍ଣଫ୍ଲୋରକୁ ମିଶେଇକି। ଆପଣ ଚାହିଁଲେ ଖାଲି କର୍ଣ୍ଣଫ୍ଲୋର ବି ନେଇପାରନ୍ତି। ତାପରେ ଧୀରେ ଧୀରେ ପାଣି ଆଡ଼୍ କରିକି ତାକୁ ଆମେ ଗୋଟେ ସ୍ଲରି ପ୍ରସ୍ତୁତ କରିବା, ଯେଉଁଟାକି ଆର ବେସ୍ କୋଟ୍ ହିଁ ରହିବ। ଆଉ କୋଟ୍ ଆମେ ୟାକୁ ଭଲରେ ମିଶେଇ ଦେବା, ଯେମିତି କିଛି ବି ଲମ୍ପସ୍ ନ ରହେ। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ବାସ୍ ଏମିତି ରହିବା ଦରକାର କି ଯେମିତି ଚାମଚକୁ ବି ଭଲରେ କୋଟ୍ କରୁଥିବ। ତ ଏତିକି ମେନ୍ ରେଡ଼ି ହେଇସାରିଲା ପରେ ଆମେ ଯିବା ଆମ ଯେଉଁ ମସଲା ପ୍ରସ୍ତୁତି କରିକି ରଖିଛେ, ସେ ହାଲକା ଟିକେ ଥଣ୍ଡା ହେଇସାରିଲାଣି। ଏବେ ତାକୁ ଆମେ ସେପ୍ ଦେବା। ହାତରେ ଭଲରେ ତେଲ ଲଗେଇକି ଯେତିକି ପୋର୍ସନ୍ ଆମକୁ ଦରକାର ସେତିକି ଛୋଟ ଛୋଟ ପୋର୍ସନ୍ ବାହାର କରିକି ତାକୁ ଭଲ ଗୋଲ ସେପ୍ ଦେଇକି ତାପରେ ଏମିତି ରାଉଣ୍ଡ ସେପ୍ ଦେବେ। ଆପଣ ଚାହିଁଲେ ତାକୁ ଗୋଟେ ନର୍ମାଲ ରାଉଣ୍ଡ ସେପ୍ ବି ଦେଇପାରନ୍ତି, ନାହିଁ ତ ଏମିତି ଓଭାଲ୍ ସେପ୍ ଦେଇପାରନ୍ତି। ଦେଖନ୍ତୁ ଯେମିତି ମୁଁ ସେପ୍ ଦେଉଛି ସେମିତି ସେପ୍ ଦେବେ, ଯେଉଁଟାକି ସେପ୍ ଦେବା ପାଇଁ ଟିକେ ଇଜି ହେବ। ତାପରେ ଆମେ ମସଲା ଯେତିକି ସବୁ ବନେଇଛେ ତାକୁ ଆମେ ସେପ୍ ଦେଇଦେବା। ଏଠି ଦେଖିପାରୁଥିବେ ମୁଁ ସବୁତିକକୁ ସେପ୍ ଦେଇସାରିଛି। ଆଉ ଗୋଟେ ବସ୍ ଖାଲି ମୁଁ ଏମିତି ନର୍ମାଲ ରାଉଣ୍ଡ ସେପ୍ ହିଁ ରଖିଛି। ତ ଏହାପରେ ଚାଲନ୍ତୁ ତାକୁ କୋଟ୍ କରିବା। ପ୍ରଥମେ ମୁଁ ଆକୁ ଆମ ବେସ୍ କୋଟ୍ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର ସ୍ଲରି ବନେଇଥିଲି ସେଥିରେ ଗୋଟେ କୋଟ୍ କରୁଛି। ଆଉ ଆକୁ ଉଠେଇଲା ବେଳେ ମୁଁ ଏଠି କଣ୍ଟା ଚାମଚରେ ୟୁଜ୍ କରୁଛି, ଯାହାଫଳରେ ଆମ ଚାମଚରେ ଅଧିକ ସ୍ଲରି ଆସିବନି। କାହିଁକିନା ସ୍ଲରି ଅଧିକ ଆସିଲେ ଆମେ ଯେତେବେଳେ ଆକୁ ବ୍ରେଡ୍ କ୍ରମ୍ସରେ ପକେଇବା କି ଆମ ଏଇ ଯେଉଁ ଚୂରାରେ ପକେଇବା, ସେ ପୁରା ସବୁତକ ଓଦା ହେଇକିନା ସେ ବିଣ୍ଡା ବିଣ୍ଡା ହେଇଯିବ, ଯେଉଁଟାକି ଭଲସେ ଲାଗିବନି ସେଥିରେ। ତ ଆକୁ ଆମେ ଏମିତି ହିଁ ଉଠେଇବା। ଆଉ ଗୋଟେ ଥର ଭଲରେ ଖାଲି ଆମ ଶୁଖିଲା ହାତରେ ତାକୁ ହାଲକା ଟିକେ କୋଟ୍ କରିସାରିଲା ପରେ ମୁଁ ଆକୁ ଡବଲ୍ କୋଟ୍ ବି କରିବି। ଆପଣ ଚାହିଁଲେ ଆକୁ ଏମିତି ସିଙ୍ଗଲ୍ କୋଟ୍ ରଖିପାରନ୍ତି। ତାକୁ କୋଟ୍ କଲା ପରେ ମୁଁ ହାଲକା ଟିକେ ଟିକେ ଝାଡ଼ି ନେଲି, ଯାହା ବି ସବୁ ଏକ୍ସଟ୍ରା ଥିବ କିଛିଟା ଝଡ଼ିଯିବ। ପୁଣି ପରେ ମୁଁ ଗୋଟେ ଲେୟର ସେମିତି ଆମର ଯେଉଁ ବେସ୍ କୋଟ୍ ଅଛି ତାକୁ ଲଗେଇ ଦେଉଛି। ଭଲସେ ବେସ୍ କୋଟ୍ ଲଗେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ମୁଁ କଣ୍ଟା ଚାମଚରେ ଉଠେଇକି କର୍ଣ୍ଣଫ୍ଲେକ୍ସର ଯେଉଁ ପାଉଡ଼ର ମୁଁ ନେଇଛି ସେଥିରେ ପୁଣି ଆଉ ଥରେ ତାକୁ କୋଟ୍ କରିବି। ବଟ୍ ଏଇ ସେକେଣ୍ଡ କୋଟ୍ ମୁଁ ଯେତେବେଳେ କରିବି ତାକୁ ଭଲସେ ସେମ୍ ପ୍ରୋସେସ୍ର ଶୁଖିଲା ହାତରେ ହିଁ ଉପରେ ଉପରେ ହାଲକା ଲଗେଇଦେବି। କିନ୍ତୁ ଲଗେଇ ସାରିଲା ପରେ ମୁଁ ଆକୁ ହାଲକା ଟିକେ ଟିକେ ହାତରେ ପ୍ରେସ୍ କରିନେବି, ଯାହାଫଳରେ ଆମର ଯାହା ବି ସବୁ ଏକ୍ସଟ୍ରା ଆମର କୋଟ୍ ଲାଗିଥିବ ସେ ତା ଭିତରେ ଭଲସେ ସେଟ୍ ହେଇଯିବ। ତାପରେ ତାକୁ ମୁଁ ଝାଡ଼ି ନେବି, ଯାହାଫଳରେ ଯାହା କିଛି ଏକ୍ସଟ୍ରା ବି ପାଉଡ଼ର ଥିବ ସିଏ ବାହାରିଯିବ। କାହିଁକିନା ସେ ପାଉଡ଼ର ଯଦି ଏଠି ନ ବାହାରିଲେ ସେ ତେଲରେ ଯାଇକି ବାହାରିଯିବ। ତେଲକୁ ବାହାରିଲା ପରେ ତେଲ ବି ଖରାପ ହେଇଯିବ। ତ ବେଟର୍ କି ତାକୁ ଏଇଠି ଏମିତି ହାଲକା ଟିକେ ଟିକେ ଝାଡ଼ି ନେଇଯାଆନ୍ତୁ। ତ ସେମ୍ ପ୍ରୋସେସ୍ ରିପିଟ୍ କରି ଆମର ସବୁତକ କୋଟ୍ କରି ନେଇଯିବା। ଏଠି ତାପରେ ମୁଁ ତେଲ ଗରମ କରିଛି, ମୁଁ ହାତରେ ଦେଖୁଛି କି ଅଧିକ ଗରମ ଏମିତି ନ ହେଇଥାଏ, କାହିଁକିନା ଆକୁ ଆମେ ମିଡ଼ିୟମ୍ ହଟ୍ ଅଏଲ୍ ହିଁ ଦରକାର। ଅଧିକ ଗରମ ଆକୁ ଦରକାର ନାହିଁ, ତ ବାହାର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଆଉ ପୁରା କମ୍ ହିଟ୍ କରିଥିଲେ ସେଟା ଆମର ଖୋଲିଯିବ। ତେଣୁକରି
टेम्परेचर मीडियम फ्लेम रे ही रखिकी आपको करेंगे। हाँ, आड कर सारा पर भी फ्लेम बेसी लो करेंगे कहीं तेल हल्का टे ठंडा भी हो जाए थे। तो हल्का टे जो देखिए ऊपर ब्राउन हो आसो तापर तेलर फ्लेम टाक टे लो करदे जहाँफल से लो टेम्परेचर भलसे भलसे भितर भी आमर सीझीज। तो ये हल्का सब साइड ब्राउन है आम बाहर करने आम तेलर बाहर कर सारापर जेकोसी टिश्यू पेपर आपको रखिने जदि किसी एक्सट्रा तेल थी सी भी हल्का किसी शो करनब। तो ये देखो आमर बनिकी भेजचप रेडी हो जाइए। आप देखिपारे बनवा भी केते सहज था, केते इजिली बनीगला और टेस्ट यार बहुत बढ़िया था। ये मार्केट भाया बाहर क्रिस्पी आ भितर सफ्ट थिला। साउंड तो आप शुणी पारे तो सियोर गोटे थर को घरे निश्चय ट्राए करूँ। आउ किपरि लागिला कमेंट जणाइबा केबे भी भूलिबेनी। एबे तो बीटरूट और गाजर सीजन चलछि तो सियोर ट्राए करंदा। भल लागले वीडियो को लाइक और चैनल को सब्सक्राइब करिए। जय जगन्नाथ।